ଧାନ ଗଛକୁ ବଞ୍ଚିବା ପାଇଁ, ଦର୍ଶକ ବନ୍ଧୁ, ମେନଲି 17 ପ୍ରକାର ପୋଷକ ତତ୍ତ୍ୱ ଦରକାର ଥାଏ ବା ଭିଟାମିନ୍ ଦରକାର ଥାଏ। ତ ଆପଣମାନେ ସେ 17 ପ୍ରକାରର ପୋଷକ ତତ୍ତ୍ୱର ନାଁ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଧାନ ଗଛରେ ଭିଟାମିନ୍ ନଦେଲେ କ'ଣ ହୋଇଥାଏ, ଆସନ୍ତୁ ଜାଣିବା। ଧାନ ଗଛରେ ଆପଣମାନେ ଭିଟାମିନ୍ ନ ଦେବା ଦ୍ୱାରା ଧାନ ଗଛରେ ମୁଖ୍ୟତଃ ପିଲ ସଂଖ୍ୟା କମିଥାଏ ଏବଂ ଧାନ ଗଛ ଦୁର୍ବଳ ହୋଇଥାଏ। ଆଉ ଦର୍ଶକ ବନ୍ଧୁ, ଆୟ ମଧ୍ୟ ବହୁତ କମ୍ ଦେଇଥାଏ। ତ ଦର୍ଶକ ବନ୍ଧୁ, ଆମେ 17 ପ୍ରକାରର ପୋଷକ ତତ୍ତ୍ୱ ବା ଭିଟାମିନ୍ କେମିତି ପାଇବା, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। କିଷାନ ଦୁନିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ। ମୁଁ କିଷାନ ଦୁନିଆର କ୍ରପ୍ ଆଡ଼ଭାଇଜର ତିରୁପତି ଭୋଇସାଇ, ଆପଣମାନଙ୍କୁ ନମସ୍କାର। ଦର୍ଶକ ବନ୍ଧୁ, ଆମେ ମୁଖ୍ୟତଃ ଧାନ ଚାଷରେ ପ୍ରାୟ ସବୁ ସମୟରେ ତିନିଟା ସାର ଦେଇଥାଉ। ଆଉ ସେ ସାର ଗୁଡ଼ାକ ହେଲା ଡିଏପି, ୟୁରିଆ, ପଟାସ। ଧାନ ଚାଷରେ ଡିଏପି ବା ଡାଇଏମୋନିୟମ ଫସଫେଟ୍ର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଡିଏପିରେ ଥିବା ଫସଫରସ୍ ଧାନ ଗଛର ଚେରକୁ ମାଟି ଭିତରକୁ ଶକ୍ତ ଭାବରେ ବଢ଼ିବାରେ ସାହାଯ୍ୟ କରେ। ଯେତେ ଭଲ ଚେର ହେବ, ଗଛକୁ ସେତେ ଅଧିକ ପୋଷକ ତତ୍ତ୍ୱ ଗ୍ରହଣ କରିପାରେ। ୟୁରିଆର କାମ: ଧାନ ଚାଷରେ ୟୁରିଆର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଗଛକୁ ଯବକ୍ଷାରଜାନ ଯୋଗାଇଥାଏ ଆଉ କ୍ଲୋରୋଫିଲ୍ ବା ହରିତ କଣା ପ୍ରସ୍ତୁତ କରିବାରେ ସାହାଯ୍ୟ କରେ। ଆଉ ଦର୍ଶକ ବନ୍ଧୁ, ୟୁରିଆ ପତ୍ରକୁ ସବୁଜ ରଖିଥାଏ। ପଟାସର କାମ: ଧାନ ଚାଷରେ ପଟାସ ସାରର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏହାକୁ ଫସଲର ସୁରକ୍ଷା କବଚ ଆମେ କହିଥାଉ। ଆଉ ଧାନ ପବନ, ବର୍ଷା ପବନ ହେଲେ ମଧ୍ୟ ସହଜରେ ଜମିରେ ପଡ଼େ ନାହିଁ, ଚକଚକିଆ ଏବଂ ଓଜନଦାର କରେ। ଆଉ ଦର୍ଶକ ବନ୍ଧୁ, ଧାନ ଗଛର ରୋଗ ପ୍ରତିରୋଧ ଶକ୍ତିକୁ ଇଏ ବଢ଼ାଇଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ତିନିଟା ସାର ବିଷୟରେ ଜାଣିଲେ, ୟୁରିଆ ସାର ଆଉ ଫସଫରସ୍, ପଟାସ। ତ ତିନିଟା ସାର ବିଷୟରେ କମ୍ପ୍ଲିଟ୍ ଆପଣ ଜାଣିଦେଲେ ଦର୍ଶକ ବନ୍ଧୁ। ହେଲେ ଆପଣମାନେ ଆଉ ବାକି ରହିଲା 14ଟି ପୋଷକ ତତ୍ତ୍ୱ। ତ 14ଟି ପୋଷକ ତତ୍ତ୍ୱ ଆପଣ କେଉଁଠୁ ପାଇବେ ଆଉ ସେ 14ଟି ପୋଷକ ତତ୍ତ୍ୱ କ'ଣ କ'ଣ? ତ ସେ 14ଟି ପୋଷକ ତତ୍ତ୍ୱ ହେଲା, ଆଉ ଦର୍ଶକ ବନ୍ଧୁ, ଆମେ ସେ 14ଟି ପୋଷକ ତତ୍ତ୍ୱ ଗୋଟିଏ ଭିଟାମିନ୍ରେ ପାଇବା। ଦର୍ଶକ ବନ୍ଧୁ, ଓନ୍ଲି ୱାନ୍ ଗୋଟିଏ ଭିଟାମିନ୍ରେ। ଆଉ ଦର୍ଶକ ବନ୍ଧୁ, ସେ ଭିଟାମିନ୍ଟି ହେଲା ଏଇ ଆମର ଟ୍ରପିକାଲ ଏଗ୍ରୋ ସିଷ୍ଟମ କମ୍ପାନୀର ଟ୍ୟାଗ ରକେଟ୍। ଆଉ ଦର୍ଶକ ବନ୍ଧୁ, ଏଇ ଟ୍ୟାଗ ରକେଟ୍ରେ ଆପଣଙ୍କ ସେ 14ଟି ପୋଷକ ତତ୍ତ୍ୱ ଗୋଟିଏ ଭିଟାମିନ୍ରେ ଅଛି। ଆଉ ଏ ଭିଟାମିନ୍ଟି ହେଉଛି ଟ୍ରପିକାଲ କମ୍ପାନୀର ଟ୍ୟାଗ ରକେଟ୍। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଏଠି ଯେଉଁ ଦାନା ଅଛି, 14ଟା କଲର୍ରେ ଅଛି, କଲରଫୁଲ୍ ଦାନା। ଆଉ ଗୋଟିଏ କଲର୍ର ଦାନା ଆପଣଙ୍କ ଗୋଟିଏ ପୋଷକ ତତ୍ତ୍ୱ। ତ ଦର୍ଶକ ବନ୍ଧୁ, ସେ 14ଟି ପୋଷକ ତତ୍ତ୍ୱ ନାଁ କହି ରଖୁଛି, ଆପଣମାନେ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। Calcium, magnesium, sulphur, iron, manganese, boron, zinc, copper, molybdenum, nickel, cobalt। ଆଉ ଦୁଇଟା ହେଲା ଦର୍ଶକ ବନ୍ଧୁ, କ୍ୟାଡମିୟମ, କ୍ରୋମିୟମ। ଯଦି ଦର୍ଶକ ବନ୍ଧୁ, ଆପଣମାନେ ମାର୍କେଟରୁ 14ଟି ପୋଷକ ତତ୍ତ୍ୱକୁ ଗୋଟେ ଗୋଟେ କରି କିଣି ଆଣିବେ, ତାହେଲେ ଆପଣଙ୍କ ଖର୍ଚ୍ଚ ବଢ଼ିଯିବ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଟ୍ରପିକାଲର ଟ୍ୟାଗ ରକେଟ୍ ଆଣନ୍ତୁ। ଏଠି ଆପଣଙ୍କ ଗୋଟିଏ ଭିଟାମିନରେ 14ଟି ପୋଷକ ତତ୍ତ୍ୱ ଉପଲବ୍ଧ ଅଛି। ଏଇ ଟ୍ୟାଗ୍ ରକେଟ୍ ପ୍ରୟୋଗ କରିବା ଦ୍ୱାରା, ଦର୍ଶକ ବନ୍ଧୁ, ଆପଣଙ୍କ ଧାନ ଗଛର ପିଲ ସଂଖ୍ୟା 30ରୁ 35 ପିଲ ସଂଖ୍ୟା ଆସିବ। ହଁ ଦର୍ଶକ ବନ୍ଧୁ, 30ରୁ 35 ପିଲ ସଂଖ୍ୟା ଆସିବ। ଦର୍ଶକ ବନ୍ଧୁ, ଗଛର ଚେରକୁ ବୃଦ୍ଧି କରିବା ସହିତ ଗଛର ଚେରକୁ ସବୁ ହ୍ୱାଇଟ୍ ରଖିଥାଏ। ଇଏ ଫସଲର ଅମଳ ବଢ଼ାଇବା ସହିତ ଧାନର ଦାନାକୁ ଚକଚକିଆ ମଧ୍ୟ କରାଇଥାଏ। ଦର୍ଶକ ବନ୍ଧୁ, ମୋଟା କାଣ୍ଡ, ପତ୍ର ସବୁଜ ଏବଂ ପତ୍ରକୁ ଚଉଡ଼ା କରିଥାଏ। ଏହାକୁ ରାସାୟନିକ ସାର ସହିତ ବା କୀଟନାଶକ ସାର ସହିତ ମିଶାଇ ପ୍ରୟୋଗ କରିପାରିବେ। ଏକର ପ୍ରତି, ଦର୍ଶକ ବନ୍ଧୁ, 1.5 କେଜି ଆପଣ ଯେତେବେଳେ ଧାନରେ ସେକେଣ୍ଡ ଡୋଜ୍ ଦେଉଛନ୍ତି, ସେ ସମୟରେ ସାର ସହିତ ମିଶେଇକି ପ୍ରୟୋଗ କରନ୍ତୁ। ରିଜଲ୍ଟ ଜବରଦସ୍ତ ଆସିବ।